ବାଇବଲରେ ଥିବା ଏହି ଭବିଷ୍ୟତବାଣୀ ଉପରେ ଧ୍ୟାନ ଦିଅନ୍ତୁ। ସେମାନେ ଅତି ଯନ୍ତ୍ରଣାଦାୟକ ମୃତ୍ୟୁରେ ପ୍ରାଣତ୍ୟାଗ କରିବେ। ସେମାନଙ୍କୁ କବର ଦେବା ପାଇଁ ସ୍ଥାନ ନଥିବ। ଯିରିମିୟ 16 ପର୍ବ 4 ପଦ। ଲୋକମାନେ ପ୍ରତ୍ୟେକ ସ୍ଥାନରେ ନୀରବ ହୋଇ ସେମାନଙ୍କୁ ପକେଇବେ। ଆମୋସ 8 ପର୍ବ 3 ପଦ। ମନୁଷ୍ୟର ଉଚ୍ଚ ଦୃଷ୍ଟି ନତ ହେବ ଓ ମନୁଷ୍ୟମାନଙ୍କର ଅହଙ୍କାର ଅବନତ ହେବ। ଯିଶାଇୟ 2 ପର୍ବ 11 ପଦ। ଶବ ଅନେକ ହେବ। ଆମୋସ 8 ପର୍ବ 3 ପଦ। ସେମାନଙ୍କ ନିମନ୍ତେ ବିଳାପ କରାଯିବ ନାହିଁ। ଯିରିମିୟ 16 ପର୍ବ 4 ପଦ। ସେହିଦିନ ମନ୍ଦିରର ଗାନ ସବୁ ହାହାକାର ହେବ। ଆମୋସ 8 ପର୍ବ 3 ପଦ। ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଆମୋସ 8 ପର୍ବ 11 ପଦ। ନିର୍ବନ୍ଧ ଓ ବିବାହ ବନ୍ଦ ହୋଇଯିବ। ଯିରିମିୟ 16 ପର୍ବ 8 ପଦ। ଗୃହରେ ରୁଦ୍ଧ ହୋଇ ରହିବାକୁ ପଡ଼ିବ। ଯିଶାଇୟ 26 ପର୍ବ 20 ପଦ। ଅନ୍ତିମ କାଳ ଉପସ୍ଥିତ ହେବ। ଆମୋସ 8 ପର୍ବ 2 ପଦ। ପ୍ରଭୁରେ ପ୍ରିୟମାନେ, ବର୍ତ୍ତମାନର ଘଟଣାବଳୀ ସମ୍ପର୍କରେ ବାଇବଲ ଆମ୍ଭମାନଙ୍କୁ ଆରମ୍ଭରୁ ହିଁ ସଚେତନ କରି ଆସିଅଛି। ତେଣୁ ବର୍ତ୍ତମାନ ଜାଗ୍ରତ ହୋଇ ନିଜକୁ ପ୍ରସ୍ତୁତ କରିବାର ସମୟ। ବାଇବଲ ଆମ୍ଭମାନଙ୍କୁ ଏହିପରି କୁହେ, ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ପ୍ରିୟମାନେ, ଆମ୍ଭମାନଙ୍କର ଦେଶ ଓ ଦେଶବାସୀମାନେ ବିନଷ୍ଟ ହେଉଅଛନ୍ତି। ତେଣୁ ବର୍ତ୍ତମାନ ନିଦ୍ରିତ ନ ହୋଇ ଜାଗ୍ରତ ହୋଇ ନିଜକୁ ପ୍ରସ୍ତୁତ କରିବାର ସମୟ ଓ ପରମେଶ୍ୱରଙ୍କ ନିକଟରେ ନିଜର ପାପକୁ ସ୍ୱୀକାର କରି ପ୍ରାର୍ଥନା କରିବାର ସମୟ, ଯାହାଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କର ଦେଶର ଅବସ୍ଥାକୁ ପରିବର୍ତ୍ତନ କରିବେ। ଆମେନ୍।